ଶୃଙ୍ଖଳିତ ନିର୍ବାଚନ ପାଇଁ ପ୍ରାର୍ଥୀ ଓ ପ୍ରତିନିଧିଙ୍କୁ ପର୍ଯ୍ୟବେକ୍ଷକ ଓ ପ୍ରଶାସନର ଅନୁରୋଧ ପୁରୀ ଜିଲ୍ଲାର ଛଅ କୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ପୁରୀ ପ୍ରମଗିରି ସତ୍ୟବାଦୀ ଓ ପିପିରି ନିର୍ବାଚନ ମଣ୍ଡଳୀରେ ଚଳିତ ମାସ ପଚିଶ ତାରିଖରେ ଓ ନିମାପଡ଼ା କାକଟପୁର ନିର୍ବାଚନ ମଣ୍ଡଳୀରେ ଜୁନ୍ ଏକ ତାରିଖରେ ମତଦାନ ଅନୁଷ୍ଠିତ ହେବ ସକାଳ ସାତ ଘଟିକାରୁ ସନ୍ଧ୍ୟା ଛଅ ଘଟିକା ପର୍ଯ୍ୟନ୍ତ ଭୋଟରମାନେ ସେମାନଙ୍କ ନିର୍ଦ୍ଧାରିତ ବୁଥମାନଙ୍କରେ ମତଦାନ କରିବେ निर्वाचनको शान्ति शृङ्लार परिचालना समस्त व्यवस्था ग्रहण गरिस्त राजनैतिक दल प्रार्थी प्रतिनिधि सहयोग गरेको जा निर्वाचन अधिकारी तथा जापापाला सिद्धार्थ शङ्कर स्वयं साधारण पर्यवेक्षक कुनाल प्रकाश खेमर खर्च पर्यवेक्षक सुधांशुधर मिश्र एसपि पिनाक मिश्र अनुरोध गरि आज पूर्वाले सर्किट हाउसठा समस्त राजनैतिक दल र प्रतिनिधि ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ଜିଲ୍ଲାରେ ନିର୍ବାଚନକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ସମସ୍ତ ବ୍ୟବସ୍ଥା ପ୍ରାର୍ଥୀ ଓ ପ୍ରତିନିଧିଙ୍କ ଉପସ୍ଥିତି ସହଯୋଗ ଓ ସହମତିରେ ଗ୍ରହଣ କରାଯାଇଛି ତେଣୁ ପ୍ରାର୍ଥୀ ଓ ପ୍ରତିନିଧିମାନେ ନିର୍ବାଚନ ପୂର୍ବରୁ ନିର୍ବାଚନ ଦିନ ଓ ନିର୍ବାଚନ ପରବର୍ତ୍ତୀ ସମୟରେ ଶୃଙ୍ଖଳା ଓ ଭାଇଚାରା ବଜାୟ ରଖିବାରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ ପର୍ଯ୍ୟବେକ୍ଷକମାନେ ପ୍ରାର୍ଥୀ ଓ ପ୍ରତିନିଧିମାନଙ୍କୁ କୌଣସି जति निर्वाचन सम्पर्कीय समस्या वा अभियोग रहे पदत्त नम्बर अभियोग प्रकष्ठ एफएस टी एसएसी कु अवगत गराइ सम्पूर्ण प्रक्रियले सहयोग र सह कम परामर्श अभियोग प्रकष्ठ नम्बर उन्स पचास साधारण पर्यवेक्षक कुनाल खेमरको नम्बर सात सात पाँच दुई शून्य चार आठ एक न

ଏସ୍ପି ଶ୍ରୀ ମିଶ୍ର ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ତେବେ ପ୍ରାର୍ଥୀ ପ୍ରତିନିଧି ଓ କର୍ମୀମାନେ ଶୃଙ୍ଖଳିତ ଭାବେ ନିର୍ବାଚନରେ ସାମିଲ ହୋଇ ଜିଲ୍ଲାର ସମ୍ମାନ ରଖିବା ପାଇଁ ଅନୁରୋଧ କରିଥିଲେ ସମସ୍ତ ମତଦାନ କେନ୍ଦ୍ର ଓ ଗଣତି କେନ୍ଦ୍ର ପାଇଁ ଏଜେଣ୍ଟ ଦେବା ଇଭିଏମ୍ ଷ୍ଟ୍ରଙ୍ଗରୁମ୍ ଖୋଲା ସମୟରେ ପ୍ରାର୍ଥୀ ବା ପ୍ରତିନିଧି ଉପସ୍ଥିତ ରହିବାକୁ ଅବଗତ କରାଯାଇଥିଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ଚଳିତ ମାସ ତେଇଶ ତାରିଖରେ ପୁଲିଂ ପାର୍ଟିକୁ ବୋଥ୍ମାନଙ୍କୁ ପ୍ରେରଣ କରାଯିବ ପୁରୀ ସତ୍ୟବାଦୀ ଓ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଚବିଶ ତାରିଖରେ ପୁଲିଂ ପାର୍ଟିକୁ ବୁଥମାନଙ୍କୁ ପ୍ରେରଣ କରାଯିବ ଭୋଟ କେନ୍ଦ୍ର ମଧ୍ୟକୁ କେବଳ ଭୋଟର ଓ ଇସିଆଇ ଅଧିକୃତ ଅଧିକାରୀମାନେ ଯାଇପାରିବେ ପାର୍ଟି ଓ ପ୍ରତିନିଧି ବା ଅନ୍ୟ କେହି ମତଦାନ କେନ୍ଦ୍ରର ଶହେ ମିଟର ମଧ୍ୟରେ ଭୋଟରମାନଙ୍କୁ ଭୋଟ୍ ପାଇଁ ପ୍ରଚାର ବା ପ୍ରଭାବିତ କରିପାରିବେ ନାହିଁ ବୋଲି ଜିଲ୍ଲାପାଳ ଓ ପର୍ଯ୍ୟବେକ୍ଷକ ସ୍ପଷ୍ଟ କରିଦେଇଥିଲେ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାଶ ଚନ୍ଦ୍ର ନାୟକ अतिरिक्त जिल्लापा प्रशासन शरत चन्द्र बेहेरा जिल्ला परिषद मुख्य उन्नयन अधिकारी अधिकनिर्वाही अधिकारी प्रियरञ्जन पुष्टि उपजिल्लाप गोपीनाथ कुवर डेपुटी कलेक्टर राकेश कुमार पण्डा विभिन्न राजनैतिक दल र प्रतिनिधि पुन दासको रिपोर्ट एके न्यूज